नमस्कार प्रश्नकाल को स्वागत करुच्छ शांति भूषण आज प्रश्नकाल प्रसंग रही प्राचुर्यर दुख आम कौ जाजपुर जिला कथा एटी नेता समृद्ध समृद्ध शिल्प समृद्ध सबकि समृद्ध किंतु आज एक अभावन चित्र देखा मिली जे एटी कांधरे बुआ हो रोगी जाऊँ विधानसभा पंचायत राज मंत्री कहते जे जाजपुर एमती कौन सी गोटे भी गाँ ना जोटी की सबुदिनिया रास्ता होना अर्थात जाजपुर जिलार सबु गाँ को सबुदिनिया रास्ता हो जाठी अपहंच इलाका आउ ना नगड़ा पर अपहंच इलाका सरी जा मैप्रे ओडा मैप्रे जाजपुर जिलार अपहंच इलाका गाँ ना कि प्रकृत कथा हूँ आज जो गाँव में रोगी कांधे बुआ हो गाँव में बास्तव चित्र हो फिरोजाबाद जो गाँ रही सेठी रोगी को कांधे बुआ हो खबर आसवापर विरोधी स्वाधिकार भंग नोटिस आने बोली चेताई प्रथम रिपोर्ट देखूँ तापर आलोचना को आसवा विधानसभा मंत्री मिथ्या तथ्य अड़ुआरे पंचायत राज मंत्री प्रताप जेना स्वाधिकार भंग नोटिस आणिबाकु विरोधी चेतावनी फलकरी देखंतु एही दुई विजुअल को गोटिया पटे जाजपुर रे कोनोसी गोटिया भी अपहंच गां नथिबा नै मंत्री तथ्य रखिथिबा बेले अन्य पटे कोरेई ब्लॉक रो फिरोजाबाद गां रे रास्ता नथिबारु रोगी को कादुओ बिलरे बोही नेउछंती लोके जहाँ को नहीं राज्य सरकार को ऊपर बर्षिंट विरोधी बीजेपी अभियोग पवित्र गृह में मिथ्या तथ्य देखते मंत्री यहाद्वारा गृहर मर्यादा हानि से हीपरी कांग्रेस कही बारंबार शासक दल पक्ष गृहर मर्यादा हानि भार्य करुषान से गृह में प्रिविलेज मोशन आणवाक धमक दे कांग्रेस सेपटे बिजेडी सफे सरकार सबुबले तथ्य भित्ति गृह में उत्तर दे था यहा विरोधी मनगढ़ा कहानी सरकार हो कि मंत्री हूँ कलेक्टिव रेस्पनसबिलिटी जनसाधारण जो रेस्पनसबिलिटी रहा कथा एवं आम जो आशा करें जड़े विधानसभा विधायक हिसाब से आलोचना को आसवा जो तथ्य आम देखा जो जाजपुर में जो विधानसभा तथ्य मंत्री कहते पंचायत राज मंत्री कौन सी एमती गोटे भी गाँ ना जोटी की सबुदिनिया रास्ता ना कि बास्तव कथा हूँ फिरोजाबाद कोरेई ब्लॉक रे सेठी आपण देखुले जे रोगी कांधरे बुहा हो जाए आलोचना को आसवा ये सत मिछर खेल राजनीति में सत मिछर किसी माने ना जी निज कथा लोक बुझाई पार्ला लोक विश्वास को जे पाइला सी सिकंदर किंतु विधानसभा जे मिछ कहला ता विरुद्ध स्वाधिकार भंग नोटिस आसवर प्रोविजन अच्छी एवं बीजेपी एवं कांग्रेस कहते जेहेतु मंत्री मिछ कहते स्वाधिकार भंग नोटिस देबे अमर बाबू अच्छा आम सहित बीजेपी नेता ता सहित कांग्रेस नेता संतोष नंद अच्छा आम सहित सतीश बिचाल जोड़ी हे जाजपुर समस्त को स्वागत करुच्छे अमर बाबू प्रथम आपणु जाजपुर को कहुच्छी जे प्राचुर्यर जिला किंतु सेठी खणी अच्छी सबू अच्छी समृद्ध जिला किंतु ये आप देखुए जे आज जो चित्र आम देखु सेठी कांधरे रोगी बुहा हो जाए चित्र कहीं जदि समृद्ध जिला ताहले आमर प्रश्न जे ये एमती चित्र कहीं देखा मिलू देखु जाजपुर जिले में आपण मैंने जाथे आज आम द्वितीय पीढ़ीर नेतृत्व द्वारा जिला आज नेतृत्वाधीन आपण जाथे अशोक दास प्रफुल्ल गढ़ई मायधर नायक चित्त नायक कल्पतरु दास गोटे समय एमानकर राजनैतिक दबदबा परे लंबा समय एमानकर राजनैतिक नेतृत्व परे आज से मानकर पुओ कोटी प्रणव प्रकाश दास हंतु प्रीतिरंजन घड़ई हंतु बा प्रणव बलवर बलवंत राय हंतु बा देवाशिष नायक बा आपणकर अशोक दास आकाश दास नायक ये समस्ते द्वितीय पीढ़ीर राजनेता आज जदि हिसाब करिवे आपण 28 वर्ष रु 30 वर्ष धरी प्रफुल्ल गढ़ई परिवार राजनीति रे एवं अशोक दास परिवार समपरिमाण राजनीति रे नेतृत्व नहीं सामान सामान वर्ष कल्पतरु दास हंतु बा चित्त नायक नेतृत्व आज जाजपुर जिला एभली अवस्था रे पहुंचेची आम चारिआड़े कही बुलुचे जे आम बिजुली सड़क पानी एवं खाद्य वस्त्र बासगृह जाजपुर जिले में आउ कोटे अपहंच ना सबू साधारण नागरिक मौलिक सुविधा ठिकना ढंग से पाई 2000 मसीह जो सरकार आसी स्वच्छ शासन निर्मल प्रशासन डिंडीम पिटुला सबू घर उपर छत घर
ସବୁ ଗାଁରେ ବ୍ୟବସ୍ଥିତ ଆକାରରେ ରାସ୍ତାଘାଟ ଏବଂ ପିଇବା ପାଣିଠୁ ଆରମ୍ଭ କରି ସମସ୍ତ ସୁବିଧା ଯୋଗାଇବାର ଯେଉଁ ବ୍ୟବସ୍ଥା ଆମେ କରିଛୁ ବୋଲି ଡିନିମ ନଗଡ଼ା ପରେ ଆଜି ଫିରୋଦାବାଦରେ ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଏଥିରୁ ଆପଣ ଜାଣୁଥିବେ ଆଜି କେଉଁ ଢଙ୍ଗରେ ଯାଜପୁର ଜିଲ୍ଲା ପହଞ୍ଚିଛି। ଆମେ ପାଣି ପବନ ଆମର ଆମେ ସବୁ ଦେଇସାରିଲା ପରେ ଯେଉଁ କଥା ଆପଣ ଉଠାଉଛନ୍ତି ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ ଏ କଥାକୁ ନେଇକରି ଆଲୋଚନାର ନଗ୍ନ ନମୁନା ଯାଜପୁର ଜିଲ୍ଲାକୁ ଯଦି ଆମେ ନେବା ତାହେଲେ ନିଶ୍ଚିତ ଭାବରେ ବହୁ ଗାଁ ସେଥିରୁ ଆସିବ। ନଗଡ଼ା ପରେ ଗୋଟେ ପ୍ରକାର ଚର୍ଚ୍ଚା ହେଲା ଯେ ସରକାର ସବୁଆଡ଼େ ଦୁର୍ଗମ ଅଞ୍ଚଳ ଖୋଜିବାକୁ ଆରମ୍ଭ କଲେ ଯେ ଆଉ କେଉଁଠି ଏମିତି ଗାଁ ଅଛି। ସରକାର ଖୋଜିଲେ 2467 ଗାଁ ଓଡ଼ିଶାରେ ପାଇଲେ କିନ୍ତୁ ଯାଜପୁରରେ ଏମିତି ଆଉ ଗାଁ ନଥିଲା। ଏବେ ସରକାରଙ୍କ ତଥ୍ୟ କହୁଛି ଯାଜପୁରରେ ଏମିତି ଗାଁ ନାହିଁ ଯେଉଁଠିକି ସବୁଦିନେ ରାସ୍ତା ନାହିଁ, ଅର୍ଥାତ୍ ସବୁ ଗାଁକୁ ସବୁଦିନେ ରାସ୍ତା ଅଛି। ଆହୁରି ଅନେକ ଗାଁ ଅଛି, ସରକାରଙ୍କର ତଥ୍ୟ ବାହାରେ ଅଛି। ମୁଁ ଠିକ୍ ଅଛି ଆପଣଙ୍କ ପାଖକୁ ଆସୁଛି। ଆମ ସହିତ ସନ୍ତୋଷ ବାବୁ ଅଛନ୍ତି। ସନ୍ତୋଷ ବାବୁ, ଏ ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ମଧ୍ୟ ଚିତ୍ର ଦେଖେଇବୁ ସ୍କ୍ରିନ୍ରେ, ସେ ଯେଉଁ ଚିତ୍ର ଯେଉଁଠି ଫିରୋଜାବାଦରେ ରୋଗୀ କାନ୍ଧରେ ବୁହା ହେଇକି ଯାଉଛନ୍ତି, ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି ସେଠି ସରକାର କହୁଛନ୍ତି ସବୁଦିନେ ରାସ୍ତା ଅଛି। ନଗଡ଼ା ପରେ ଏମିତି ଅପହଞ୍ଚ ଇଲାକା ଆଉ ଯାଜପୁରରେ ନାହିଁ। ଆମର ପ୍ରଶ୍ନ ଯେ ପ୍ରାଚୁର୍ଯ୍ୟ ଭିତରେ ଏ ଦୁଃଖ କାହିଁକି ଯାଜପୁରରେ? ନିଶ୍ଚିତ ଭାବରେ ଯାହା ଅମର ବାବୁ କହୁଥିଲେ ଯେ କେତୋଟି ପରିବାର ଏବଂ ସେ ପରିବାର ଏବେ ବି ରାଜନୀତି ଭିତରେ ଅଛନ୍ତି ଏବଂ ତାଙ୍କର ବାପା ମାନେ ବି ରାଜନୀତିରେ ଥିଲେ ଏବଂ ସେହି ପରିବାର ଏ ଜିଲ୍ଲାକୁ ଦୀର୍ଘ ଦିନ ଧରିକି ଶାସନ ଭିତରେ ଅଛନ୍ତି ଏବଂ ଶାସନର କାର୍ଯ୍ୟକ୍ରମ ଭିତରେ ସେ ରହିଛନ୍ତି। କିନ୍ତୁ ଆମର କଥା ହେଉଛି ଯେଉଁ ଟପିକ୍ ଆଜି ଆପଣ ଆଣିଛନ୍ତି ଯେ ପ୍ରାଚୁର୍ଯ୍ୟ ଭିତରେ ଯାଜପୁରର ଦୁଃଖ, ନିଶ୍ଚିତ ଭାବରେ ଏହା ଏକ ମୁଖ୍ୟ ପ୍ରସଙ୍ଗ ସାରା ଓଡ଼ିଶା ପାଇଁ ଏବଂ ଆଜି ଯେଉଁ ପ୍ରସଙ୍ଗଟି ଆପଣ ଆଣିଛନ୍ତି ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପ୍ରସଙ୍ଗ। ଆମେ ଯାଜପୁର କଥା ଯଦି ଚିନ୍ତା କରିବା ଯେ ଆଜି ରାସ୍ତା କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ଆଜି ପଛରେ ପଡ଼ିଛୁ। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଗୋଟିଏ ଉଦାହରଣ ନଗଡ଼ା କେବଳ ଦୃଷ୍ଟିକୁ ଆସିଥିଲା, କିନ୍ତୁ ଏହିଭଳି ଭାବରେ ହଜାରେ ନଗଡ଼ା ଆମ ଯାଜପୁର ଜିଲ୍ଲାରେ ଏବେ ବି ଅଛି ଯେଉଁଠିକି ସବୁଦିନିଆ ରାସ୍ତା ନାହିଁ, ଏମିତି ବି ସବୁଦିନେ ଲୋକ ଯିବା ଆସ କରିବା ପାଇଁ ସୁବିଧା ନାହିଁ, ସବୁ ଜାଗାରେ ସ୍କୁଲର ବ୍ୟବସ୍ଥା ନାହିଁ। ଯଦି ଏମିତି ଗାଁ ଅଛି ଯାଜପୁରରେ ଆପଣ କହୁଛନ୍ତି, ତାହେଲେ ମନ୍ତ୍ରୀ କେମିତି ବିଧାନସଭାରେ ମିଛ କହିଲେ? ବିଧାନସଭା ହେଉଛି ପବିତ୍ର ଗୃହ, ଯଦି ବିଧାନସଭାରେ କିଏ ମିଛ କହନ୍ତି ତାହେଲେ ସ୍ୱାଧିକାର ଭଙ୍ଗ ନୋଟିସ୍ ବି ମଧ୍ୟ ଆସିବ। ଆଉ ଏହି କ୍ଷେତ୍ରରେ ଯାଜପୁରରେ ଯେଉଁ ଫିରୋଦାବାଦ ଗାଁ କଥା ଆମେ ଦେଖାଉଛୁ ସେଠି ମଧ୍ୟ ବିରୋଧୀ କହିଲେଣି ସେମାନେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ। ମନ୍ତ୍ରୀ ମିଛ କଥା କାହିଁକି କହିଲେ ପବିତ୍ର ଗୃହରେ? ଆଲୋଚନା ହେଇପାରୁନାହିଁ ଏବଂ ମନ୍ତ୍ରୀ ତ ପବିତ୍ର ଗୃହରେ ମିଛ ଆଜି କହିନାହାନ୍ତି, ବହୁ ସମୟରେ ମନ୍ତ୍ରୀ ମିଛ କଥା କହିଛନ୍ତି। ଆଇନ ଶୃଙ୍ଖଳା କଥା ହଉ ବା ତାଙ୍କ ଏରିଆ କଥା ହଉ ବା ରାଜ୍ୟ କଥା ହଉ, ବହୁ ସମୟରେ ବହୁ କଥା କୃଷି ମନ୍ତ୍ରୀ ଥିଲାବେଳେ ବି ମିଛ ସେ କହୁଥିଲେ। ଆଜି ପଞ୍ଚାୟତରାଜ ମନ୍ତ୍ରୀ ହେଇଛନ୍ତି, ପଞ୍ଚାୟତରାଜର କଥା ବି ମିଛ କହିବେ, ତେଣୁ ମନ୍ତ୍ରୀ ଆଜି ମିଛ କହିନାହାନ୍ତି, ବହୁ ସମୟରେ ବିଧାନସଭାରେ ବହୁ ମିଥ୍ୟା ତଥ୍ୟ ସେ ଦେଇଛନ୍ତି, ଏଥିରେ କିଛି କହିବାର ନାହିଁ, ବହୁ ମିଥ୍ୟା ତଥ୍ୟ ସେ ଦେଇଛନ୍ତି ଏବଂ ଦେବାର ପ୍ରାକ୍ଟିସ୍ ଅଛି। କିନ୍ତୁ ଆମର କହିବା କଥା ଯେହେତୁ ଆମେ ଜିଲ୍ଲାର ଅଧିବାସୀ, ଆମ ଜିଲ୍ଲାରେ ଏବେ ବି ବହୁତ ଗାଁ ଅଛି ଯେଉଁ ଗାଁକୁ ରାସ୍ତା ନାହିଁ ଏବଂ ବହୁତ ଗାଁ ଅଛି ଯେଉଁ ଗାଁକୁ ବିଜୁଳି ଏପର୍ଯ୍ୟନ୍ତ ଯାଇପାରିନାହିଁ, ବହୁତ ଗାଁ ଅଛି ଯେଉଁ ଲୋକମାନେ ଶିକ୍ଷାରୁ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି ଏବଂ ଏଭଳି ବି କଥା ଅଛି, ଏଭଳି ବି କେଉଁ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ, ଲୋକମାନେ କାନ୍ଧରେ ବୁହା ହେଉଛନ୍ତି ହସ୍ପିଟାଲକୁ, ଯାହାର ନଗ୍ନ ଚିତ୍ର ଆପଣ ଦେଖେଇଛନ୍ତି ଆପଣଙ୍କ ଟିଭି ମାଧ୍ୟମରେ, ତେଣୁ ବହୁ କଥା ଅଛି। ତେଣୁ କଥା ହେଉଛି ମନ୍ତ୍ରୀ ଯେଉଁ କହିଲେ ଯେ କୌଣସି ଗାଁ ଏଭଳି ନାହିଁ, ସେ ତ କଥା ଏକ ମିଥ୍ୟା କଥା, ଏବଂ ଯଦି ବି ସରକାରଙ୍କ ଖାତା କଲମରେ ନାହିଁ, ତାଙ୍କ ପ୍ରଶାସନିକ ସ୍ତରରେ ଯଦି ବି ଏକୁ ତଦନ୍ତ କରାଯିବ ତାହେଲେ ବହୁ ଗାଁ ରାସ୍ତାରୁ ସରକାରୀ ଖାତା କଲମ ଗୋଟିଏ କଥା କହୁଛି, ବାସ୍ତବ ଚିତ୍ର ଅଲଗା କଥା କହୁଛି। ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ। ସତୀଶ ବାବୁ ଅଛନ୍ତି, ସତୀଶ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସତୀଶ ବାବୁ, ଏଇ ଯେଉଁ ଅଭିଯୋଗ ମନ୍ତ୍ରୀଙ୍କ ନାଁରେ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ନାଁରେ ଯେ ବିଧାନସଭାରେ ପବିତ୍ର ଗୃହରେ ସେ ମିଛ ତଥ୍ୟ ଦେଇଛନ୍ତି, ସ୍ୱାଧିକାର ଭଙ୍ଗ ନୋଟିସ୍ ବିରୋଧୀ ଆଣିବେ ବୋଲି ଚେତାଇ ଦେଇଛନ୍ତି, ମୋର ଆପଣଙ୍କୁ ପ୍ରଶ୍ନ, ଏଇଠି ଆମ ସହିତ ଯେଉଁମାନେ ଅଛନ୍ତି ପ୍ୟାନେଲିଷ୍ଟ ବିଜେପିର କଂଗ୍ରେସର, ସେମାନେ ଅଭିଯୋଗ କରୁଛନ୍ତି ଯେ ନଗଡ଼ା ପରେ ଏମିତି ଅନେକ ଗାଁ ଏବେ ବି ଯାଜପୁରରେ ଅଛି, ପ୍ରାଚୁର୍ଯ୍ୟ ବିଷୟରେ ଦୁଃଖ ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଯେଉଁ ଗାଁକୁ ସବୁଦିନେ ରାସ୍ତା ନାହିଁ, ବିଜୁଳି ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ ଏ ଗାଁ ମଧ୍ୟ ପଛୁଆ, ଏମିତି କେତୋଟି ଗାଁ ଅଛି ବୋଲି ଆପଣ ଭାବୁଛନ୍ତି? ଆଜି ତାରିଖରେ ଯେଉଁ ବନ୍ଧୁମାନେ ବିରୋଧୀ ବନ୍ଧୁମାନେ କହୁଛନ୍ତି ଯାଜପୁରରେ ଅନେକ ଗାଁକୁ ରାସ୍ତା ନାହିଁ, ସେତିକି ଗାଁର ସୂଚନା ଏଇ ପ୍ୟାନେଲରେ ବସିକି ସେମାନେ କହିପାରିବେ? ହଁ, ନଗଡ଼ା ଗୋଟିଏ ଗାଁ ଯାହା ମଧ୍ୟ ରାଜ୍ୟ ସ୍ତରରେ ଚର୍ଚ୍ଚା ହେଇଥିଲା, ଆଜି କୋରେଇ ବ୍ଲକର ଗୋଟିଏ ଗାଁର କଥା ଆସୁଛି।
ଆମେ ସେ କଥାଟିକି ବିଚାର କଲା ବେଳକୁ ଆମେ ତା ଅପୋଜିଟ୍ ସାଇଡ଼କି ମଧ୍ୟ ଭାବିବା ଦରକାର ଯେ ଯାଜପୁରରେ ଗୋଟେ ସମୟରେ ହଜାର ହଜାର ଗାଁ ଅବହେଳିତ ଅବସ୍ଥାରେ ଥିଲେ, ଶତାଧିକ ଗାଁକୁ ରାସ୍ତା ନଥିଲା। ଆଜି ସବୁ ଗାଁକୁ କିଭଳି ରାସ୍ତାଘାଟ ହେଇଛି, କିଭଳି ଉନ୍ନତି ହେଇଛି, ଲୋକମାନେ କେମିତି ଜିରୋ ଆୱାରରେ ସହରର ସବୁ ସୁବିଧା ଏଠି ପାଉଛନ୍ତି, ସେ କଥା ଯାଜପୁର ଜିଲ୍ଲାର ପ୍ରତି ଗାଁ ଗଣ୍ଡାର ଲୋକେ ଜାଣିଛନ୍ତି। ଗାଁ ଭାଁ କେଉଁଠି ଗୋଟିଏ ଅଧେ ଗାଁ ରହିଯାଇଛି ଏବଂ ଏ ଗାଁକୁ ପ୍ରକୃତରେ ରାସ୍ତା ନାହିଁ କି କ'ଣ ଅବସ୍ଥା କି ଏ ଅନେକ ଗାଁରେ ଆମେ ମଧ୍ୟ ଦେଖିଛୁ। ମୁଁ ବି ସୋସିଆଲ ସାମାଜିକ କ୍ଷେତ୍ରରେ କାମ କରୁଛି, କିଛି ଲୋକ ଗାଁ ଛାଡ଼ି ଦଶ ବାର ଘର ଅଲଗା ଜାଗାକୁ ଚାଲି ଯାଉଛନ୍ତି, ତା ରେଭିନ୍ୟୁ ଭିଲେଜ୍ ହେଇନାହିଁ। ସେଥିପାଇଁ ଗମନାଗମନ ସୁବିଧା କରିବାକୁ ସମୟର ଆବଶ୍ୟକତା ଅଛି। କିନ୍ତୁ ଏକଥା ସମସ୍ତେ ସ୍ୱୀକାର କରିବେ, ଯାଜପୁର ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବିକାଶ ଚରମ ପାହାଚରେ ପହଞ୍ଚିଛି। ଆଚ୍ଛା, ଯଦି ଚରମ ପାହାଚରେ ପହଞ୍ଚିଛି, ଆପଣ କହୁଛନ୍ତି ଯୋଉ ଚିତ୍ର, ଇଏ କ'ଣ ମିଛ ଚିତ୍ର? ଫିରୋଜାବାଦର ଏଇ ଯୋଉ ଗାଁ ଭା ଯୋଉ ଗାଁ କଥା କହୁଛନ୍ତି, ଇଏ ଗୋଟିଏ ଗାଁ ଯୋଉଠିକି ବିକାଶ ପହଞ୍ଚି ପାରିନି, ସବୁଦିନିଆ ରାସ୍ତା ହୋଇପାରିନି, ଏ ଚିତ୍ର କ'ଣ ମିଛ ଯୋଉଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି? ନାଇଁ, ଆପଣ ଫିରୋଦାବାଦର କଥା ଗୋଟିଏ କହୁଛନ୍ତି, ଆପଣ ଅପୋଜିଟ୍ ସାଇଡ଼ଟା ଭାବୁନାହାନ୍ତି। ଯଦି ହଜାର ଗାଁରୁ ନଅଶହ ଅନେଶତ ଗାଁରେ ଯାଇକି ଆମ୍ବୁଲାନ୍ସ ପହଞ୍ଚି ପାରୁଛି, ଗୋଟିଏ ଗାଁରେ ହେଇପାରିନାହିଁ ବୋଲି କୌଣସି କାରଣରୁ ଆପଣ ଅଭିଯୋଗ ଉଠାଉଛନ୍ତି, ତାହେଲେ ସେ ଗାଁକୁ ତୁରନ୍ତ ରାସ୍ତା ତିଆରି ହବ। ଆପଣ ଅପୋଜିଟ୍ ସାଇଡ଼ଟା ବି ଭାବନ୍ତୁ। ନାଇଁ, ଆମେ ଏଇଥିପାଇଁ ଡିସ୍କସନ୍ କରୁଛୁ ଯାଜପୁର କଥା। ଆଜ୍ଞା ସତୀଶ ବାବୁ, ଆମେ ଇଏ କୋରାପୁଟର ଦୁର୍ଗମ ଅଞ୍ଚଳ ନୁହେଁ, ରାୟଗଡ଼ା ନବରଙ୍ଗପୁରର ସୀମାର ଅଞ୍ଚଳ କଥା ନୁହେଁ, ଇଏ ଯାଜପୁର ଯେଉଁଠି ସମୃଦ୍ଧ ଜିଲ୍ଲା, ଶିଳ୍ପ ସମୃଦ୍ଧ, ଖଣି ସମୃଦ୍ଧ, ସେଇ ଜିଲ୍ଲା କଥା ଆମେ କହୁଛେ। ସେଇ ଜିଲ୍ଲାରେ ଏମିତି ଗାଁ ଅଛି, ଇଏ ସରକାରୀ ରେକର୍ଡ଼ରେ ନାହିଁ, ସେଇଥିପାଇଁ ଆମେ ଆଲୋଚନା କହୁଛେ। ମନ୍ତ୍ରୀ କହୁଛନ୍ତି ଏମିତି କୌଣସି ଗୋଟିଏ ବି ଗାଁ ନାହିଁ ଯେଉଁଠିକି ସବୁଦିନିଆ ରାସ୍ତା ନାହିଁ, ଅର୍ଥାତ୍ ସବୁ ଗାଁକୁ ସବୁଦିନିଆ ରାସ୍ତା ଅଛି, ସେଇଥିପାଇଁ ଆମେ ଆଲୋଚନା କରୁଛେ। ଏବଂ ସେଇଥିପାଇଁ ବିରୋଧୀ କହୁଛନ୍ତି ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ। ସତୀଶ ବାବୁ, ଶାନ୍ତିଭୂଷଣ ବାବୁ, ଆପଣ ରାଜ୍ୟର ଜଣେ ଅଭିଜ୍ଞ ଜର୍ଣ୍ଣାଲିଷ୍ଟ, ଆପଣ ଜାଣିଛନ୍ତି ବେଳେବେଳେ ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ଟିକେ ଟିକେ ତ୍ରୁଟି ରହିଯାଏ, ଏବଂ ଏଇ ଯୋଉ ଗାଁର କଥା ଆପଣ କହୁଛନ୍ତି, ଏ ଗାଁ ପ୍ରକୃତରେ ଆଗ ତଦନ୍ତ ପରିସରକୁ ଯାଉ, ଏ ଗାଁର ଲୋକମାନେ ଏଠି କେତେ ଦିନ ହେଲା ଜନବସତି ହେଇଛି, ଏ ଗାଁକୁ ପ୍ରକୃତରେ ରାସ୍ତା ଅଛି କି ନାହିଁ ତା ତଦନ୍ତ ପରିସରକୁ ଆସୁ। ଏ ରାସ୍ତା ଥାଇକି ମଧ୍ୟ ଅନେକ ଲୋକ ସର୍ଟକଟ୍ ରୋଡ଼ରେ ପଳେଇ ଯାଆନ୍ତି। ଆଚ୍ଛା, ତାହେଲେ ଆପଣ କହୁଛନ୍ତି ରାସ୍ତା ଅଛି, ଲୋକେ ସର୍ଟକଟ୍ ରୋଡ଼ ଯିବା ପାଇଁ କାନ୍ଧରେ ରୋଗୀକୁ ବୋହିକି ନେଉଛନ୍ତି, ତେଣୁ ରାସ୍ତା ଅଛି ବୋଲି ଆପଣ କହୁଛନ୍ତି, ଏଇଆ ତ? ନାଇଁ, ତାର ଅନୁଧ୍ୟାନ ହବା ଦରକାର। ଠିକ ଅଛି, ଅନୁଧ୍ୟାନ ହବ। ଆପଣ ଜିଲ୍ଲାର ନେତା, ଆଜି ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି ସମସ୍ତେ ଆପଣ ଯାଜପୁର ଜିଲ୍ଲାର କଥା, ସମସ୍ତେ ଗ୍ରାଉଣ୍ଡ ଜିରୋରେ ବାସ୍ତବ କଥା ଜାଣନ୍ତି। ଆମେ ବ୍ରେକ୍ ନେବା, ବ୍ରେକ୍ ପରେ ଆମେ ଅମର ବାବୁଙ୍କ ପାଖରୁ ଜାଣିବା ଯେ ଯେଉଁ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ବିଧାନସଭା ଯାହା କହିଛନ୍ତି, ବିଶେଷ କରି ନଗଡ଼ା କଥା, ନଗଡ଼ାରେ ସ୍ଥିତି କେତେ ବଦଳିଛି, ଏବଂ ଯାଜପୁରରେ ଏମିତି ଗାଁ ଆହୁରି ଅନେକ ଅଛି ଫିରୋଜାବାଦ ଭଳି ଯେଉଁଠି ସବୁଦିନେ ରାସ୍ତା ନାହିଁ। ଆମେ ଆଲୋଚନା କରୁଛେ ଯେ ପ୍ରାଚୁର୍ଯ୍ୟର ଦୁଃଖ, ଯାଜପୁର ଜିଲ୍ଲା କଥା ଆମେ ଆଲୋଚନା କରୁଛେ। ଯେଉଁ ଫିରୋଜାବାଦ ଗାଁ କଥା ଆମେ କହୁଛେ, ଏଠି ସତୀଶ ବାବୁ ଯିଏ ବିଜେଡ଼ି ନେତା ଅଛନ୍ତି, ସେ କହୁଛନ୍ତି ସବୁଦିନିଆ ରାସ୍ତା ଥିବ, କିନ୍ତୁ ଲୋକେ ସର୍ଟକଟ୍ ଦେଖିକି କାନ୍ଧରେ ନେଉଛନ୍ତି ରୋଗୀଙ୍କୁ। ଏଠି ଅମର ବାବୁ, ଏମିତି ଏ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖନ୍ତୁ, ଏଠି ଯେଉଁ ଲୋକ ନେଉଛନ୍ତି ରାସ୍ତାରେ, ରାସ୍ତା ନାହିଁ ବୋଲି ସେମାନେ କାନ୍ଧ ନେଉଛନ୍ତି, କିନ୍ତୁ ସତୀଶ ବାବୁଙ୍କର ଯୁକ୍ତି ହେଉଛି ଯେ ଯାଜପୁରକୁ ସବୁ 99% ଅର୍ଥାତ୍ ସବୁ ଗାଁକୁ ହୋଇଯାଇଛି, କାଁ ଭା ଯଦି ଗୋଟିଏ ଦୁଇଟି ଥିବ ଥିବ, କିନ୍ତୁ ବ୍ୟବସ୍ଥା ହେଉଛି ଯେ ସବୁ ଗାଁକୁ ରାସ୍ତା ହୋଇଯାଇଛି, ଏମିତି କୌଣସି ଗାଁ ନାହିଁ। ଆପଣଙ୍କ ପାଖରେ କିଛି ତଥ୍ୟ ଅଛି ଯେ ନଗଡ଼ା ପରେ ଏମିତି ଅନେକ ଗାଁ ଅଛି ଯେଉଁ ଯାହା ଆପଣ କହୁଥିଲେ ଏବଂ କଂଗ୍ରେସ ନେତା ଯାହା କହୁଥିଲେ, ଏମିତି ଅନେକ ଗାଁ ଅଛି ଯାଜପୁରରେ ଏବେ ବି ସବୁଦିନ ରାସ୍ତା ନାହିଁ? ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀ ବଡ଼ଚଣା, ମୁଁ ବନ୍ଧୁ ସତୀଶ ବିଶ୍ୱାଳଙ୍କୁ ମୁଁ ଜାଣିଛି, ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମରେ ସେ ତାଙ୍କର ସମ୍ପୃକ୍ତି ଅନେକ ଦିନରୁ ଅଛି। ରାଜନୈତିକ ବ୍ୟବସ୍ଥା ବିରୁଦ୍ଧରେ ମୁଁ ଶୁଣିଛି ଧର୍ମଶାଳାର ଅନେକ ବ୍ୟବସ୍ଥା, ପ୍ରଚଳିତ ବ୍ୟବସ୍ଥା ବିରୁଦ୍ଧରେ ସେ ଆଜି ବି ବେଳେବେଳେ ସ୍ୱର ଉତ୍ତୋଳନ କରନ୍ତି, ମୁଁ ଜାଣିଛି। ଯଦି ଠିକଣା ଢଙ୍ଗରେ ଯଦି ବ୍ୟବସ୍ଥା ଚାଲିଛି, ଯଦି ବିଜୁଳି, ସଡ଼କ, ପାଣି ଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚୁଛି ବୋଲି ସତୀଶ ବାବୁ କହୁଛନ୍ତି, ତାହେଲେ ଅତୀତ ଦିନରେ ତାଙ୍କର ନେତୃତ୍ୱ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇନଥାନ୍ତା। ତା ମାନେ ଠିକଣା ଢଙ୍ଗରେ ନେତୃତ୍ୱ କାମ କରୁଛି ବୋଲି ସେ କହୁଛନ୍ତି। ତେଣୁ ମୁଁ କହିବି, ମୁଁ ଯାହା ଜାଣିଛି, ମୋ ନିର୍ବାଚନ ମଣ୍ଡଳୀରେ ଅନେକ ଗାଁ ରହିଛି ଯେଉଁଠିକି ହାମଲେଟ୍ ରହିଛି, 30 ବର୍ଷ 40 ବର୍ଷ ଧରିକିରି ଲୋକମାନେ ସେ ଜାଗାରେ ବସତି ସ୍ଥାପନ କରିଛନ୍ତି, କିନ୍ତୁ ଠିକଣା ଢଙ୍ଗରେ ସେଠିକି ଆଜି ବି କଂକ୍ରିଟ ରାସ୍ତା ଯାଇନାହିଁ। ସମିଆ ପଞ୍ଚାୟତର ଅନେକ ଗାଁ ରହିଛି, ଯେଉଁ ଗାଁରେ ମୁଁ କହିବି ସେଠି
गला पांच दस वर्ष धरिकी बिजुली पहुँचवा केते वर्ष धरिकी गोटे सरकार जदि शासन शासन करिवो ताले केते वर्ष धरिकी लोकों पाखे मौलिक सुविधा पहुँचवो बिजुली बिजुली सड़क पानी अनेक गाँव में पहुँची ना समिया पंचायत किसी गाँ रही मो पंचायत शालपड़ार गोटे दुटा हेमलेट रही जोटि की पंदर परिवार कोड़े परिवार तीस परिवार सेठी पहुँची अनेक दिन धरिकी से पखापाखी गाँव आहरी अनेक जगह रही से बहुत पचर एबे एबे कंक्रीट रास्ता पहुँचापी पंचायत तरफ उद्यम होश्चित भाव आप जो कथा कहते सतीश बाबू मत शुणुवे सतीश बाबू एवं कहते जो मैंने पैनालीस्ट अच्छा बीजेपी कांग्रेस से मैंने कहतु जो गाँव में रास्ता ना आप तो दुईटा पंचायत ना दे शापड़ा समिया समिया पंचायत बहु गाँ अच्छी टी अटकू मन पका मन पका आप सतोष बाबू भी कहे सतोष बाबू ये सतीश बाबू ये जहाँ चैलेंज करुते एमती आप कहतु कौ गाँ ना कहतु आज आम जो चित्र देखा फिरोजाबाद सतीश बाबू को कहवा कथा से रास्ता अच्छी लोके सर्टकट देखिकी कांधे बोक नौमती आपण जानते बास्तवता ग्राउंड जीरो एमती कौ गाँ ना आप कहतु जो रास्ता ना बिजुली ना पा न आपणकर अगस्ट तीस मन पकाच गोटे आसला न्यूज सुकिंदा ब्लक्र पणसपल्ली गाँव में सेठी भी लोक रास्ता नुआ है आसिले आपणकर भारत बुहा है आसला पेसेंट मेडिकल को सुकिंदा ब्लक्र अगस्ट तीस गोटे न्यूज आप देखि आप लोक भी देखी एवं बहु कथा रही बहु कथा भी लोकलोचन को आसूना बहु गाँव समस्या रही बहु जगार बहु लोक बहु असुविधा माने शिक्षा स्वास्थ्य स्कूल को जीवा कि मेडिकल को आसवा बहु कथा रही बहु कथा अप्रिय सत कथा कहबारे आमर किसी डरबार ना जाजपुर जिला एभली एक प्राचुर्यरा जिला जोटी माइनिंग पैसा भरपूर रही जो डीएमएफ पैसा खर्च हो पारुनी ताको अबाटे बहुत बाटे खर्च करा जो जार अडिट हेले बहु तथ्य पदा को आसब एवं जोटी बहुत कोटी कोटी टंका ये जिला को आसूच यार प्रगति यार उन्नति कि मो कह कथा जो रेट्रे ये जिला को पैसा आसूची ये सरकार समय रे बा जो मैंने जो भाव में खणी खादान पैसा आसूची ये टाटा भली बड़ बड़ प्लांट अच्छी बड़ बड़ प्लांट काम कर जो पैसा सबू से पैसा सबू जदि प्रॉपर्ली आम खर्च करा जाता ये जिले में बहु कथा आहरी करा पारंता आज कहते सतीश बाबू आमर जे अनेश्वत भाग हो गोटे भाग कौटी कौन रही जाए मो कह कथा अनेश्वत भाग हो गोटे भाग कहीं हम नगड़ा पूरा स्थित बदली जो चार पांच वर्ष तले नगड़ा जहाँ स्थित थी एवं संपूर्ण भाव में प्राचुर्य भरा नगड़ा मान चित्र बदली जाए विकास पहुँच जाए आज्ञा सतोष बाबू जदि नाई जदि चित्र बदल था नगड़े तो नगड़े जो रोग हो रोग निराकरण हो पार ना कहीं गोटे ये नगड़े आप देखि चार दिन तेज न्यूज बाहर गोटे पर गोटे गाँव में सात आठ लोक मरी जाती से रोग चिन्हट हो पार नहीं नगड़े जो लोक मैंने जो अवस्था अच्छा से स्वास्थ्य अवस्था पहुँच पार जदि नगड़ार विकास हो जाए ये सब समस्या आसूची कहीं सतीश बाबू कहे सतीश बाबू कहतु आप जो आप उदाहरण मागुले किसी ना गाँ ना ये तो आपको अमर बाबू देते उदाहरण दे समिया पंचायत कथा कहले शालपड़ा कथा कहले अनेक हामलेट भिलेज अच्छी जो पंद्रह कोड़े पर रोचे पणसपल्ली कथा कहले सतोष बाबू ये कथ को आपड़ अस्वीकार करते आप आग्री हे सम्मति प्रकाश करेंगे एमती अनेक गाँ अच्छी आज्ञा अमर नायक बड़चुनार राजनीति प्रति गाँ सहित जड़ित मुझे बड़चुनार प्रति गाँ सहित जड़ित अमर नायक जो पंचायत आलपड़ा समिया से अंचल रे मु बहुत काम करी समिया और शालपड़ा अंचल अतीतर दस वर्ष पंद्रह वर्ष तले कि कोड़े वर्ष तले एवं तो अमर नायक घर को गला बेलू लगुच अमर नायक घर दुआर मुह जमी सतीक कटक भुवनेश्वर सिटी एवं बाकी जो रास्ता रही से जंगल अंचल भितर से नेशनल हाईवे भाया रास्ता है विकास प्रधानमंत्री प्रधानमंत्री सड़क योजना नथिले बड़चणार मो गाँ सहित तो अनेक गाँ पिचु रास्ता देखी पारि नथंता सतीश भाई की आज भी निमंत्रण करुची मो सहित आसंतु जो जो रास्ता कथा कहते अटल बिहारी वाजपेयी समय रे जदि प्रधानमंत्री सड़क योजना व्यवस्था आम नथंता ताला आज मो गाँ सहित तो राज्यर अनेक गाँ पिचु सड़क देखिपार नथंता तेणु जो कथा कहले सड़क माने मो गाँव सहर सुविधा दे गतानुगतिक धारा रे
केन्द्रीय अनुदान रे किछि रास्ता जदि हेइछि ताकु बहादुरी नेकरि बिजु जनता दल रे 20 वर्ष शासन रे आमे करिछु बोली कहिबा एवं अनेशत प्रतिशत करिछु गोटिए प्रतिशत हेइ परि नाही ताने 20 वर्ष शासन रहिला परे आज भी गोटे प्रतिशत रही जाइछु बोली स्वीकार करुछन्ति कि ना एठी आपण अमर आबुजा उदाहरण देले ताकु मना करुछन्ति कि सतीश बाबू समिया पंचायत कथा कहतु सालापड़ा कथा कहतु पणसपल्ली कथा कहतु ये आप उदाहरण मागुले उदाहरण तो आपको दिगला ता सहित फिरोजाबाद अस्वीकार कर अमर बाबू कथार प्रमाण पाइले प्रधानमंत्री योजन से रास्ता आम मानु प्रधानमंत्री योजन केन्द्र सरकार अनुदान केन्द्र सरकार आम जो विकास टीके आम जो विकास कथा कह ସେତେବେଳେ ଆମେ ସକାରାତ୍ମକ ଉଇରେ ବାଟରେ ଚିନ୍ତା କରିବା ସେ କେନ୍ଦ୍ର ହଉ ରାଜ୍ୟ ହଉ କାର୍ଯ୍ୟ ତ ହେଇଛି ବିକାଶ ତ ହେଇଛି ଆଉ କେନ୍ଦ୍ର ସରକାରଙ୍କ କାମ ରାଜ୍ୟକୁ ସହଯୋଗ କରିବା ଏଇଟା ଗୋଟେ ଗୋଟେ ମିଳିତ ରାଜ୍ୟ ସମୂହ ରାଷ୍ଟ୍ର ତେଣୁ ଏଠି କେନ୍ଦ୍ର ସହଯୋଗ ବିନା କେମିତି କ'ଣ ହବ ଆମେ ସିଆଡ଼କୁ କଥାକୁ ନବା ନାହିଁ ବିକାଶ ହେଇଛି ଆପଣ ଯୋଉ ଟପିକ ରଖିଛନ୍ତି ବିକାଶ ହେଇଛି ସେ ଶାଳପଡ଼ା ସମିଆ ଅତୀତରେ ବହୁ ପଛରେ ଥିଲା ସାଧାରଣ ଲୋକଟିଏ ଚାଲିକି ଯିବା ମୁସ୍କିଲ ହଉଥିଲା ତେଣୁ ବିକାଶ ନିଶ୍ଚିତ ଭାବରେ ହେଇଛି ଆମେ ବିକାଶର ଟପିକ ରଖିଛେ ବିକାଶ ହେଇଛି ତେଣୁ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ହଉ ରାଜ୍ୟ ସରକାରଙ୍କ ଯୋଜନାରେ ହଉ ପ୍ରଧାନମନ୍ତ୍ରୀଙ୍କ ଯୋଜନା କେବଳ ଏଇଠି ହଉନି ସବୁ ଷ୍ଟେଟରେ ହଉଛି ତେଣୁ ଏଠି ହଉଛି ଏଠି ତ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଭାରତ ସରକାର ସମ୍ମାନିତ କରୁଛନ୍ତି ପଞ୍ଚାୟତରାଜ ଅମରାବ ଆଉ ଗୋଟେ କଥା ମଧ୍ୟ କହୁଥିଲେ ଯେ ଶିଳ୍ପ ସମୃଦ୍ଧ ଖଣି ମଧ୍ୟ ସମୃଦ୍ଧ ନେତାରେ ମଧ୍ୟ ସମୃଦ୍ଧ ଆପଣ ଦେଖନ୍ତୁ ଯାଜପୁର ଜିଲ୍ଲାରେ ଅଶୋକ ଦାସ ପୁଅ ପ୍ରଣବ ପ୍ରକାଶ ଦାସ କ୍ଷମତା କେନ୍ଦ୍ର ପ୍ରଫୁଲ୍ଲ ଘଡ଼େଇ ପୁଅ ପ୍ରୀତିରଞ୍ଜନ ଘଡ଼େଇ କଳ୍ପତରୁ ଦାସ ପ୍ରଣବ ବଳବନ୍ତ ରାୟ ତ ଯାଜପୁର ଜିଲ୍ଲାରେ ଏଇ ଯେଉଁ ବାପ ପୁଅ ବିଧାୟକ ହେବା କ୍ଷମତାରେ ରହିବା ଇଏ କିଏ ଛଅ ଥର କିଏ ବାପ ପୁଅ ମିଶିକି ନଅ ଥର ଦଶ ଥର ମଧ୍ୟ ନିର୍ବାଚିତ ହୋଇଛନ୍ତି ଉଭୟ ବାପ ପୁଅ ମିଶିକି ଏ କଥା ମଧ୍ୟ ଅମର ନାୟକ କହୁଛନ୍ତି ଯଦି ଏତେ ସମୃଦ୍ଧ ଜିଲ୍ଲା ଅଛି ତା ସତ୍ତ୍ୱେ ମଧ୍ୟ ପ୍ରାଚୁର୍ଯ୍ୟ ଭିତରେ ଦୁଃଖ କାହିଁକି ଏ କଥା ପ୍ରଶ୍ନ ଉଠୁଛି ସତୀଶ ବାବୁ କହିବେ ଧର୍ମଶାଳା ବିକଶିତ ତ ବାପ ପୁଅଙ୍କ ନେତୃତ୍ୱରେ ପ୍ରାଚୁର୍ଯ୍ୟ ଭିତରେ ଗାଁ ଗାଁରେ ଆଜି ସହରର ସୁବିଧା ପହଞ୍ଚିଛି ଗାଁ ଗାଁରେ ଲୋକ ପାନୀୟ ଜଳ ପାଉଛନ୍ତି ଘରେ ଘରେ ଆନନ୍ଦର ଲହରୀ ଖେଳିଛି କୋଉଠି ଦୁଃଖ ନାହିଁ ଗାଁ ଗାଁରେ ସହର ହେଇଯାଇଛି ଗାଁ ସହର ହେଇଯାଇଛି ଅମର ବାବୁ ଗାଁ ସହର ହେଇଯାଇଛି ଯାଜପୁରରେ ହଁ ଗାଁ ସହର ହେଇଛି ଏଇ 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 ସୁବିଧା ମିଳିଛି ମୁଁ ସତୀଶ ଭାଇଙ୍କୁ କହୁଛି 2000 ରୁ 2020 ଭିତରେ ଆର୍ଟିଆଇ ରେ ମୁଁ ନିଯୁକ୍ତି କ୍ଷେତ୍ରରେ 31,000 ରୁ ଉର୍ଦ୍ଧ ଯୁବକ ରେଜିଷ୍ଟ୍ରେସନ ଏମ୍ପ୍ଲୟମେଣ୍ଟରେ କରିଛନ୍ତି ଆମେ ନିଯୁକ୍ତି ପାଇଛୁ କେତେ ଆପଣ ଜାଣିଛନ୍ତି 46 ଜଣ ନିଯୁକ୍ତି ରାଜ୍ୟ ଭିତରେ ଅନ୍ୟ ଜିଲ୍ଲାରେ ପାଇଛନ୍ତି ଏବଂ 11 ଜଣ ନିଯୁକ୍ତି ଆମ ଜିଲ୍ଲା ଭିତରେ ପାଇଛନ୍ତି ବୋଲି ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ତଥ୍ୟ କହୁଛି ଯଦି ଆମ ଯୁବକମାନଙ୍କ ପାଇଁ ବାପୁ ଭାଇ ଟିକେ ମୁଁ ଆସୁଛି ସତୀଶ ଭାଇ ମୁଁ କହୁଛି ମୋର କହିବା ଅର୍ଥ ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ କଥାକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛେ ସାମଗ୍ରିକ ଭାବରେ ଆମର ସମସ୍ତ ଜିନିଷକୁ ସମସ୍ତ ତଥ୍ୟକୁ ଆଲୋଚନା କରିବା ବି ଦରକାର ଯାଜପୁର ଆଜି କେଉଁଠି ଶିଳ୍ପ ସମୃଦ୍ଧ ଯାଜପୁର ଆମେ ସବୁ ଦେଇଛୁ ଜମି ଦେଇଛୁ ଜଳ ଦେଇଛୁ ଆମ ଜଙ୍ଗଲକୁ ଦେଇଛୁ କିନ୍ତୁ ଆଜି ବି ଆମ ଯୁବକ ସେଠି ଅବହେଳିତ ଆଜି ବି ଆମ ଯୁବକ ନିଯୁକ୍ତି ପାଇଁ ବାରଦୁଆର ବୁଲୁଛି 31,000 ଭିତରୁ ମାତ୍ର 15 ଜଣ ନିଯୁକ୍ତି ପାଇଛନ୍ତି ଯାଜପୁରର ଅମର ବାବୁ 31,000 ଭିତରୁ 15 ବର୍ଷର ତଥ୍ୟ ଯାହା କହୁଛି ଆପଣଙ୍କୁ କାଗଜ ସହିତ ଆର୍ଟିଆଇରେ ଦେବି ତାଙ୍କର 46 ଜଣ ଆମ ଜିଲ୍ଲା ଭିତରେ ଆମ ଜିଲ୍ଲାର ଯୁବକମାନେ 46 ଜଣ ଅନ୍ୟାନ୍ୟ ଜିଲ୍ଲାରେ ରାଜ୍ୟ ଭିତରେ ପାଇଛନ୍ତି ଏବଂ 11 ଜଣ ଆମ ଜିଲ୍ଲାରେ ପାଇଛନ୍ତି ନିଶ୍ଚିତ ଭାବରେ ଯେଉଁ ତଥ୍ୟ ଆପଣ କହୁଛନ୍ତି ଇଏ ଆର୍ଟିଆଇ ତଥ୍ୟ ଆପଣ କହୁଛନ୍ତି ସନ୍ତୋଷ ବାବୁ ଆପଣ କୁହନ୍ତୁ ଯେଉଁ କଥା ସତୀଶ ବାବୁ କହୁଛନ୍ତି ଯେ ଗାଁ ସହର ପାଲଟି ଯାଇଛି ଯାଜପୁରରେ ମାନେ ସବୁ ଗାଁ ସେଠି ସହର ବିଜୁଳି ପାଣି ଗମନାଗମନ ଶିକ୍ଷା ସ୍ୱାସ୍ଥ୍ୟ ସବୁ ମୌଳିକ ସୁବିଧା ପହଞ୍ଚିଯାଇଛି ଏମିତି କୌଣସି ଗାଁ ନାହିଁ ଗୋଟେ ସରକାରର ଦାୟିତ୍ୱ କ'ଣ ଯେତେବେଳେ ଗୋଟେ ସରକାର ଦୀର୍ଘ ଦିନ ଧରିକି ଏଠି ଶାସନରେ ଅଛି ସେ ତ କିଛି ନା କିଛି କରିବ ଆଉ ସରକାର ଦାୟିତ୍ୱରେ ରହିବ କିଛି କରିବନି କିନ୍ତୁ ସରକାରର ଦାୟିତ୍ୱ ବିକାଶ କରିବ ଲୋକଙ୍କର ଉନ୍ନତି କଥା ଚିନ୍ତା କରିବ ବେକାରୀଙ୍କୁ ନିଯୁକ୍ତି ଦେବ ଚାକିରି ଦେବ ଇଏ କଥା ସରକାରର ଦାୟିତ୍ୱ କିନ୍ତୁ ସରକାର ତା ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରୁଛି କି ଏ ହେଉଛି ପ୍ରଶ୍ନ ଯଦି ସରକାର ଠିକ୍ ଭାବରେ ତାଙ୍କ ଦାୟିତ୍ୱକୁ ନିର୍ବାହ କରୁଥାନ୍ତେ ତାହେଲେ ଆଜି ବେକାରୀ ସଂଖ୍ୟା କାହିଁକି ବୃଦ୍ଧି ହେଉଛି ଆଜି ସବୁ ଗାଁକୁ କାହିଁକି ଗମନାଗମନ ସଂଯୋଗ ହେଇପାରିଲା ନାହିଁ ଆଜି କାହିଁକି ସବୁ ଜାଗାରେ ମେଡିକାଲ ବ୍ୟବସ୍ଥା ହେଇପାରିଲା ନାହିଁ ଆଜି ମେଡିକାଲ ଅଛି ଡାକ୍ତର ନାହାନ୍ତି ନର୍ସ ନାହାନ୍ତି ଷ୍ଟାଫ୍ ନାହାନ୍ତି ଆଜି ତାର ଉତ୍ତର କିନ୍ତୁ ସନ୍ତୋଷ ବାବୁ ସତୀଶ ବାବୁ ଦେଇପାରିବେ ନାହିଁ ଦେବେ କି ସଂକ୍ଷେପରେ ସମୟ ସରୁଛି ସତୀଶ ବାବୁ ସଂକ୍ଷେପରେ ଉତ୍ତର ଦିଅନ୍ତୁ ଯାହା ପ୍ରଶ୍ନ ପଚାରୁଛନ୍ତି
ଘରେ ଘରେ ମୋଟରସାଇକେଲ କାର କେମିତି କିଣୁଛନ୍ତି? ଲୋକ ସିନା ରୋଜଗାର କରୁଛନ୍ତି ବୋଲି କିଣୁଛନ୍ତି, ଆଉ ଲୋକ ଯୋଉ ବେକାରୀ କଥା ଅମର ଭାଇ କହୁଛନ୍ତି, ନିଯୁକ୍ତି ନେଇକି ଗୋଟେ ଆପଣ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ସତୀଶ ଭାଇ, ଗାଡି କିଣିବା ତଥ୍ୟ ଆପଣ ଆରଟିଓ ଅଫିସରୁ ଦଉଛନ୍ତି, ଆୱାସ ପ୍ଲସରେ ଜିଲ୍ଲାରେ ଆପଣ ଦେଖିବେ ରାଜ୍ୟ ସରକାର ଅପଲୋଡ କରିଛନ୍ତି 85,985 ଘର ନାହିଁ ବୋଲି। ଆମର 55,985 ଘରକୁ ଆୱାସ ପ୍ଲସରେ ରାଜ୍ୟ ସରକାର ଅପଲୋଡ କରିଛନ୍ତି। ତଥ୍ୟ ହିଁ ବହୁତ କଥା କହୁଛି, ଚିତ୍ର ହିଁ ତାଠୁ ଅଧିକ କଥା କହୁଛି। ଫିରୋଜାବାଦର ଯେଉଁ ଚିତ୍ର ଆମେ ଦେଖାଉଛୁ ସେ ଚିତ୍ର ଅନେକ କଥା କହୁଛି, ପ୍ରାଚୁର୍ଯ୍ୟ ଭିତରେ ଦୁଃଖ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଥିଲେ କାର୍ଯ୍ୟକ୍ରମକୁ ସାରିବା ପ୍ରଶ୍ନକାଳକୁ। ତା ପୂର୍ବରୁ ଏତିକି କଥା କୁହାଯାଇପାରେ, ଖଣି ଏବଂ ଶିଳ୍ପରେ ସମୃଦ୍ଧ ଏବଂ ନେତାଙ୍କ ବଳରେ ବଳିଆନ ଯାଜପୁର ଜିଲ୍ଲାରେ ଏ ଦୟନୀୟ ଚିତ୍ର କାହିଁକି, ଆର ଜବାବ କିଏ ଦେବ? ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।